ଭଲରେ ଥିବେନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଦୀପାବଳି। ଚାଲନ୍ତୁ ଦେଖିବା ଆମ ଗାଁରେ ଆଉ ଘରେ କେମିତି ଦୀପାବଳି ପାଳନ ହେଉଛି। ମୁଁ ଆପଣଙ୍କୁ ସବୁ ଡିଟେଲ୍ ସାହାଯ୍ୟ ଜଣାଇବାକୁ ଯାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ମାମା ଏଠି ପିଠା ରେଡ଼ି କରିସାରିଲେଣି, ଏବେ ଆମର ପୂଜା ହେବ। ଚାଲନ୍ତୁ ଯିବା ଗାଁରେ ଟିକେ ବୁଲି ଆସିବା, ଗାଁରେ କେମିତି ଦୀପାବଳି ହେଉଛି। ଆମ ଗାଁର ଭ୍ୟୁ ଦେଖନ୍ତୁ, କାହିଁକି ମାମା ଏବେ ରଙ୍ଗୋଲି କରି ଦୀପ ଲଗେଇଛନ୍ତି। ଆପଣମାନଙ୍କୁ ରଙ୍ଗୋଲିଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆସନ୍ତୁ ଏବେ ଆକାଶ ଛତା ଉଡ଼େଇବା। ମୁଁ ଓ ମୋ ଚାଚୁ ଆଉ ଜେଜୁଆ ଜେଜୁମା ଆମେ ବାଣର ଏନ୍ଜୟ ନେଉଛୁ। ଦୀପ
ଆମର ଏବେ ବଡ଼ ବଡ଼ ଡକା ସରିଗଲା ଘରକୁ ଯିବା ଏବେ ଭୋଗ ଖାଇବା ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି ରହିଲି ନମସ୍କାର ଜୟ ଜଗନ୍ନାଥ ଆପଣଙ୍କ ଆଡ଼େ କେମିତି ହେଉଛି କମେଣ୍ଟ କରି ଜଣାଇବେ ରହିଲି